କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 10 ନମ୍ବର ଓ 19 ନମ୍ବର ୱାର୍ଡରେ ରହିଥିବା ବସ୍ତି ବାସିନ୍ଦାଙ୍କୁ ସରକାର ଜାଗା ମିଶନ 2017 ଅନୁଯାୟୀ ଅନ୍ୟ ଜାଗା ଛାଡ଼ିବାକୁ ପୌରପାଳିକା ପକ୍ଷରୁ ନୋଟିସ୍ ଦିଆଯାଇଥିଲା। ହେଲେ ଉକ୍ତ ବସ୍ତି ସରକାରୀ ଜାଗାରେ ବଡ଼ ବଡ଼ ଦୋମହଲା ମାର୍ବଲ ଘର କରିଥିବା ଲୋକମାନଙ୍କୁ ନୋଟିସ୍ ଦିଆଯାଇନଥିଲା। ଏହା କୋଣାର୍କ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ବସ୍ତି ଉଚ୍ଛେଦ ବନ୍ଦ ହୋଇଛି। ଏହାସହ ଏକର ଏକର ମୂଲ୍ୟବାନ ଜମି ବିକ୍ରି ବନ୍ଦ ଓ ଏହାର ତଦନ୍ତ ଦାବି କରିଛନ୍ତି, ଯାହାକୁ ନେଇ ଚୌଦ୍ୱାର ବିଜେପି ମଣ୍ଡଳ ପକ୍ଷରୁ ଏକ ପ୍ରତିନିଧି ଦଳ ତହସିଲଦାର ଜଗତପୁର, ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଚୌଦ୍ୱାର ଥାନା ଆଇଆଇସିଙ୍କୁ ଉକ୍ତ ଘଟଣାର ତଦନ୍ତ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ପ୍ରସାରଣ ପରେ ଚୌଦ୍ୱାର ଅଞ୍ଚଳର ସୀତେଶ କୁମାର ମହାନ୍ତି ସରକାରୀ ଜାଗା କିଣିବାକୁ ନେଇ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଏହାପରେ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ହୋଇଥିବା ବିନୋଦ ସାମଲର ପରିବାର ଲୋକ ତାଙ୍କର ଗିରଫଦାରୀକୁ ନେଇ ପ୍ରତିବାଦ କରିଛନ୍ତି। ଏହା ସହିତ କଟକ ଡିସିପିଙ୍କୁ ନ୍ୟାୟ ପାଇଁ ଆବେଦନ କରିବା ସହ ବିକ୍ରିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଏନେଇ ଚୌଦ୍ୱାର ଥାନାରେ ତଦନ୍ତ ଚାଲିଥିବା ବେଳେ ବିଜେପି ପକ୍ଷରୁ ଚୌଦ୍ୱାର ଥାନାରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଏହି ସମସ୍ୟାର ସମାଧାନ କରାନଯାଏ ତେବେ କଟକ ଡିସିପି ଓ ଜିଲ୍ଲାପାଳଙ୍କୁ ଏହାର ତଦନ୍ତ ପାଇଁ ଅବଗତ କରାଯିବ ବୋଲି ବିଜେପିର ଜିଲ୍ଲା ପ୍ରତିନିଧି ବୈରାଗୀ ଚରଣ ପ୍ରଧାନ କହିଛନ୍ତି। ତେଣୁ ଆମେ ଆଜି ଦାବିପତ୍ର ପ୍ରଦାନ କଲୁ। ଆଜି ଆମେ ତହସିଲଦାର ଟାଙ୍ଗି ଚୌଦ୍ୱାରଙ୍କୁ ଦେଇଛୁ, କପି ଚୌଦ୍ୱାର ପୌର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଇଛୁ ଏବଂ ଆଇଆଇସି ଚୌଦ୍ୱାର ପୋଲିସ ଷ୍ଟେସନକୁ ହ୍ୟାଣ୍ଡଓଭର କରିଛୁ। ଏ ଘୋଟାଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଏ ଯେଉଁ ଜମିର ସୁରକ୍ଷା କରାଯାଉ। କଟକ ଚୌଦ୍ୱାରରୁ ସରୋଜ କୁମାର ସୁବୁଦ୍ଧି ରାୟଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।